କେତେବେଳେ କୋଉ ମୁହୂର୍ତ୍ତରେ ଆସିବ ଇଏ ହେଲେ ଅତିଥି ପରେ ବ୍ରାହ୍ମଣ କହିଲେ କାହାକୁ କହିବା କରା ଜନ୍ମନା ଜାୟତେ ଶୂଦ୍ରଂ କର୍ମଣା ବିଜ୍ୟ ଉଚ୍ୟତେ ବେଦଭ୍ୟାସୀ ଭବେତ୍ ବିତ୍ର ବିପ୍ର ବ୍ରହ୍ମ ଜନାତିତି ବ୍ରାହ୍ମଣ ଜଣେ ଯେ ଖାଲି ବ୍ରାହ୍ମଣ କୁଳରେ ଜନ୍ମ ହେଲେ ସେ ବ୍ରାହ୍ମଣ ତାକୁ କହିବା ସେଇଆ ନୁହଁ ଆଜ୍ଞା ଜଣେ ଶୂଦ୍ର ଘରେ ଜନ୍ମ ହୋଇଥିଲେ ବି ତାକୁ ଆମେ ବ୍ରାହ୍ମଣ କହିପାରିବା ଯଦି ବ୍ରହ୍ମତ୍ଵ ଜ୍ଞାନ ତା ପାଖରେ କିଛି ଆମେ ପରିଲିଖିତ ହେଲା ଉପଲବ୍ଧି କରିବା ବାବାରେ ଏବେ ଆମ ସାକ୍ଷାତ ସାମ୍ନାରେ ପୂର୍ବ କଥାଟା ଗାଇଥିଲେ ଆମେ ରାଧା କୃଷ୍ଣ ବିନୁ ଭିନ୍ନ ନହୁଁ କିନ୍ତୁ ତମେ ଯଦି ଭଗବାନ ତମ ସେବା କରିବା ମୋର କଥା କିନ୍ତୁ ତମେ ବିକଳାଙ୍ଗ ଯଦି ଥିବ ମୁଁ କରିବି ନା ଆଉ ତମେ ତ ହାତ ଗୋଡ଼ ଫଳକ ସଚରାଚର ସୃଷ୍ଟି ତମ ଦୟାରେ ଆତଜାତ ମୁଁ ତମକୁ ଡାକୁଛି ଏ ଜୀବ ଜଗତକୁ ତମେ ଉଦ୍ଧାର କରୁଛ ବାବାରେ ଆ ତମେ ତ ସବୁ କଲା ବାଲା ତମ ଭିତରେ କାହିଁ କିଏ ବିକଳାଙ୍ଗ କିଲ ଦେଖୁଅଛି ଆଖି ସାକ୍ଷାତ ସୁନ୍ଦରୀ ରାଜକୁମାରୀ ଚେହେରାର ରାଜକୁମାରୀ ଚେହେରା କିଲ ଅଙ୍ଗ ଯୌବନ ପରିପୂର୍ଣ୍ଣ ଅଛି ଅଙ୍ଗ ଯୌବନ ପରିପୂର୍ଣ୍ଣ ଅଛି ଅତିଥି ନୁହଁ ଲାଭ କରିବାକୁ ଚାହୁଁଛୁ ତେଣୁକରି ତୁ ମୋ ପାଦରେ ଧରିଲେ ଅସୁବିଧା ତାର କଣ ହବ କିଛି ଅସୁବିଧା ହବ ନାହିଁ ତୁ କେବଳ ମୁକ୍ତି ପାଇଯିବୁ ଆଉ ମୋ ପାଦଟା ଧୋଇଦେ ତୋ ଆଶା ପୂର୍ଣ୍ଣ ହବ ମୁଇଁ ଛୋଟ କେମ୍ପାକୁ ପାର କରିଲେ ମୁଁ ଆଜି ମନସ୍କାମନା ପୂର୍ଣ୍ଣ ହବା କଥା ଯଦି ତମେ ସେଇଆଡ଼କୁ ଟିକେ ଗଲୁ ଆମେ ବି ଏହାକୁ ଟିକେ ଯିବା ଯୁଗ ଥିଲା ଏଇ ବିଜ୍ଞାନୀ କହିବାର ତ ପ୍ରଭୁଙ୍କର ପାଦ ଧୌତ କରିବା ପାଇଁ କଚ୍ଛପ ଅବତାର ଧରିକିରି ଯାଇଥିଲା ସେତେବେଳେ ପ୍ରଭୁଙ୍କ ପାଖରେ ମାତା ଲକ୍ଷ୍ମୀ ଥିଲେ ଯେତିକି କଚ୍ଛପ ଆସୁଛି ତାକୁ ଛିଞ୍ଚିକାରି ଦେଉଛନ୍ତି ହାଡ଼େ ଗୋଡ଼ରେ ପ୍ରଭୁ ଜାଣିପାରିଲେ ଅନ୍ତର ବେଦନା ଭକ୍ତର କହିଲେ ଅପେକ୍ଷା କର ଆସନ୍ତା ଜନ୍ମରେ ନିଶ୍ଚିତ ଭାବରେ ତୁମର ପାଦ ଧୌତ କରିବ ତା ପୂର୍ବ ଜନ୍ମରେ ସେ ବ୍ରହ୍ମାଙ୍କର ଅବତାର ଧାରଣ କରିଥିଲା କହିଲା ବ୍ରହ୍ମାରେ ଧୌତରେ ପାଦ ନୁହନ୍ତି ଶିବେରି ଛା ବିଷାଦ ନ ପାଇ ଚରଣାମୃତ ପାନକୁ ଇଛି ବିଜ୍ଞାନୀ କହିବାର ତ ଧୋଇଲା ବିଶ୍ୱପତି ତୋ ବାବର ନାମ କହିଥିଲା ବ୍ରହ୍ମା ଶଙ୍କର ଭଳିଆ ଲୋକ ଯାହାର ପାଦ ଧୌତ କରିପାରି ନାହାନ୍ତି ବିଜ୍ଞାନୀ କହିବାର ତ ଧୋଇଥିଲା ତା ବଂଶର ଜନ୍ମ ମୁଁ ଏଇ ଦ୍ୱାପର ଯୁଗରେ ଘାଟିଆ ମୋତେ ପାଦ ବଢ଼ଉ ଯଦି ଧୋଇଦେବେ ବାବାରେ ମୁଇଁ ପାଦ ଧୋଇଲା ବାଲା ନୁହଁ ମୁଇଁ ବିଜ୍ଞାନୀଙ୍କ ବ୍ରତ ନୁହଁ ପାଦ ଧୋଇବି ମୋ ମନ ମୋ ବା କାନ ମୂଳରୁ ମଥି ଦେଇକିନି ପକେଇଦେଲା କେବେ ମାକୁ ଦେଖିବି ମା ବୋଲି କିନ୍ତି ଗୋଟେ ଜିନିଷ ଜାଣିନି ସେଇ ମୋର ବାପା ସେଇ ମୋର ମା ସକଳ ଜୀବଜଗତକୁ ମୁଇଁ ମା ଭାବେ ବାପା ଭାବେ ଆଜି ମୋ ବାପା ମେଗିଆ ମାଇ ମାତୃସ୍ତନ୍ୟ କେବେ ପାଳନ କରିନି ପଦ ଆଜ୍ଞା ଦେବେ କିଛି ସମାଜ ଶିକ୍ଷା ଦେବା ଆଜ୍ଞା ପଦେ ମା ସ୍ତନରୁ କେବେ ପାନ କରିନି କିନ୍ତୁ ଶାସ୍ତ୍ର ପଢି ଅନୁଭବ କରିଛି
मातृस्तन भगवान दसटा जाक अवतार अच्छे ताले माँ स्तन दर्शन करवा प्रभु सानिध्य लाभ करवा प्रभु दसटा जाक अवतार दर्शन करवा पाद देखा नहीं पाद धोबी मुझे जो चामु धोरी तुम तो हेटा धरे बाबा नेत्र स्पंदर कठोर पीठर श्रृंगान उन्मुख शुक्र क्षोभकर प्रसूति विकृति सीतागमे अति प्रिय श्यामाग्र सचेत प्रिय प्रभूषण धर्मार्थ संहारक श्रीकृष्ण सदसावतार तुलनाध्यते तरुणियान नेत्र स्पंदहर आखि जार पलक पड़े आज्ञा माछर आखि पलक पड़े ये नारी मान स्तन भगवान दशटा जाक अवतार देखिए सटरे सटरे पड़ेगा ना माछर आखि पलक पड़े सब खुला थाए ये नारी मान शरीर में स्तन दोष खुला थाए कठोर पीठर कठिन पीठी आज्ञा कई छोर कठिन पीठी मातृस्थानिया माँ मान को विनम्र नवेदन थर भावे ए माँ मान स्तन जुगल कठिन आगुरी थाए थाए भगवान द्वितीय अवतार श्रृंगानन उन्मुख बाहर दात दिटा उपरको टेकी बराह अवतार भगवान तृतीय अवतार ये नारी मान स्तन दय सेमती सिंह भाया उपरको उन्मुक्त भाव थे भगवान तृतीय अवतार सीता गमे अति प्रिय शीत ऋतु गरम दरकार हुए कथा को जीवानी एतिक पदे पदे जावा साई बाबा तेणु जन्म रु Oh, my God.
पाखु आस आपण माने पूर्ण कलाकार वार माने।